ଦର୍ଶକ ବନ୍ଧୁ, ଡରାଉଛି ବାତ୍ୟା। ବାତ୍ୟାର ଗତିପଥ ଚିତ୍ର ସ୍ପଷ୍ଟ ହେଲା। 24 ରାତି କିମ୍ବା 25 ତାରିଖ ଭୋରୁ ଓଡ଼ିଶାରେ ମାଡ଼ ହୋଇପାରେ ଭୀଷଣ ବାତ୍ୟା ଦାନା। ପୁରୀରୁ ପଶ୍ଚିମବଙ୍ଗର ସାଗର ଦ୍ୱୀପ ମଧ୍ୟରେ ଏହା ଅତିକ୍ରମ କଲା ବେଳକୁ ପବନର ବେଗ 120 କିଲୋମିଟର ପାଖାପାଖି ଯିବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି ଡିଜି। ଏଣେ 24 ଓ 25 ଦୁଇ ଦିନ ଧରି ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ନେଇ ଚେତାଇ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାତ୍ୟାକୁ କିଏ ବା ନ ଡରେ, ଛାତିରେ ଛନକା। ବାତ୍ୟା ନିଶ୍ଚିତ 24 ରାତି ନହେଲେ 25 ପାହାନ୍ତି ଏହି ସମୟରେ ଓଡ଼ିଶା ବାଟେ ଅତିକ୍ରମ କରିବ ସିଭିୟର ସାଇକ୍ଲୋନ୍ ଦାନା। ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ପାସ୍ କରିବ ଏ ଭୀଷଣ ବାତ୍ୟା। ସମ୍ଭାବ୍ୟ ବାତ୍ୟାର ଗତିପଥ ନେଇ ଆଇଏମ୍ଡି ନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବାତ୍ୟା ଉତ୍ତର ଓଡ଼ିଶାକୁ କୋପ ଦେଖାଇବା ସମ୍ଭାବନା ଅଧିକ ରହିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବେ ସଦୃଶ୍ୟ ଲଘୁଚାପ ସ୍ଥିତିରେ ରହିଥିବା ବେଳେ ଆସନ୍ତାକାଲି ସକାଳେ ଅବପାତ ଓ 23ରେ ଏହା ବାତ୍ୟାର ରୂପ ନେବ। 24 ରାତିରୁ 25 ଭୋର ମଧ୍ୟରେ ଏହା ଭୀଷଣ ବାତ୍ୟା ରୂପ ନେଇ ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ ଭଦ୍ରକ ଓ ବାଲେଶ୍ୱର ଉପକୂଳରେ ଉଚ୍ଚ ଜୁଆର ବି ଆସିପାରେ। 24 ଓ 25 ତାରିଖରେ ବେଶୀ ବର୍ଷା ହେବା ନେଇ ବି ଅନୁମାନ କରିଛି ଆଇଏମ୍ଡି ଡିଜେ। ବାତ୍ୟା ଚିତ୍ର ଏକ ପ୍ରକାର ସ୍ପଷ୍ଟ ହେବା ପରେ ବଢ଼ୁଛି ପବନ ସାଙ୍ଗକୁ ବର୍ଷା ଛନକା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବି 24 ତାରିଖରେ 7 ଜିଲ୍ଲାକୁ ପ୍ରବଳ ବର୍ଷାର ଚେତାବନୀ ଦେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ନିର୍ଦ୍ଦେଶ ଜାରି କରିଛନ୍ତି। 24 ଏବଂ 26 ତାରିଖ ଯାଏ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ହେବ। 24ରେ ଯେଉଁ 7 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି ସେଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏବଂ କଟକ। ସେମିତି 25ରେ କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ଗଭୀର ସମୁଦ୍ର ଭିତରେ ଲଘୁଚାପ କ୍ଷେତ୍ର ଯେତିକି ଶକ୍ତିଶାଳୀ ହୋଇଛି, ଓଡ଼ିଶା ଲୋକଙ୍କ ମନରେ ଅକ୍ଟୋବର ବାତ୍ୟା ଛନକା ସେତିକି ବଢ଼ୁଛି। ଦର୍ଶକ ବନ୍ଧୁ, ବାତ୍ୟାର ଗତିପଥ କ'ଣ ରହିଛି ଏବଂ ଆଗକୁ କ'ଣ ରହିବ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ମଧ୍ୟ ପାଇପାରିବେ। ତ ନିହାତି ରୂପେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅଧିକ ମାତ୍ରାରେ ସପୋର୍ଟ କରିବେ। ଆମେ ଆଗକୁ ବାତ୍ୟାର ଦାନର ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।